ଯେବେ ଦଣ୍ଡଯାତ୍ରା କରୁଛ ଭାଇ ଯାହା ପଚାରେ ମୁଁ ଦିଏ ବୁଝାଇ ସତ୍ୟ ଯୁଗରେ ଦଣ୍ଡ କାହୁଁ ଥିଲା ତ୍ରେତାରେ କେକେବେଳେ ପୂଜିଲା ହେ ଦ୍ୱାପରେ କେଉଁ ସମୟ ଏକଳି ଯୁଗରେ କେମନ୍ତ ପ୍ରକାରେ ହେ ଜନ୍ମ ହୋଇଛି ଉଦରେ ଦ ଅଣ୍ଡ ବୋଲି ଯେଉଁ ବେନି ଅକ୍ଷର কে স্ত্ৰী কে পুৰুষ কহস্পৰ মিটা তাৰ অটন্ত কেহু কি খাই জীৱন ধৰিছে চেহু অগ্নি কাহু আনি দে প্ৰমাণৰে কহ মেৰে হে ধূপ কাহু জাত হে তেৰ ভক্ত অটন্ত নাম ধৰি কৰি কহ ঝটতি বীণা কাৰ কাহু জন্ম হৈ বিনা গোটিক চে কাউ পাইলা এ ধনুস্বৰ কি পা ধৰি কেহ তিলা দে কেতে ঘণ্টি চেহি খঞ্জা হৈছিল বিধিৰে প্ৰবাটি কেঠ জাত হৈ কেও যুগে কেহ স্থানৰে প্ৰবাৰে কেহু দে বতাহ বসই কি মন্ত্ৰৰে সেই পূজা লোভ সেই মন্ত্ৰ অক কেতে মন্ত্ৰ শিখিলো যে কে প্ৰধান কলা তোতে কু আনি দুইজনৰ পূৰ্ কেহুহু কৰী যোগী আনি অটন্ত কেহু କହ ମୋ ମନରୁ ସନ୍ଦେହ ଯାଉ ସାପୁଆ କେଉଁ ଅଟୋଇ କେଉଁ ସରପ ଧରି आसु बाहारि खेलाउँछ पा भालु गोट आ भालु भालुर नामटी बुझाई कहरो से अटे वंशर शीघ्र दियो म प्रश्न उत्तर भिक दास कि नपारे कही जोश हे नाइहे मूखे गणब सही जहाँ तार उत्तर देउ अझ भाइ श्रवण गर कैलासर दण्ड स्वतरे थिले ତ୍ରେତାରେ ସେତୁ ବନ୍ଧେ ରହିଲେ ଦ୍ୱାପରେ କାଶୀ କ୍ଷେତ୍ରରେ ଏକଳି ଯୁଗରେ ହେ କପିଳାସ କ୍ଷେତ୍ରରେ ହେୟମଶିବଙ୍କରୁ ପରେ ଦୁଇଶହ ଅଢ଼େଇଶହ ବର୍ଷ ତଳରୁ ଦୀର୍ଘ ଆସିଛନ୍ତି ବାପା ଗୋସେଇ ବାପା ପରମ୍ପରା ଅମଳରୁ ଆମର ଟଙ୍କା ଦୋକାନ ଭଳି ଜଣେ ଥିଲେ ସେ ବାବୁଙ୍କୁ ଭକ୍ତ ତାଙ୍କୁ ବର ଆଇଥିଲା ସେ ଚକାପାତରୁ ଯାଇକିରି ଦଣ୍ଡ ଆଣିଥିଲେ ସେ ଦଣ୍ଡ ଆଣିକିରି ପୁଡ଼ୁବେଶ୍ୱର ମନ୍ଦିରରେ ରଖିଲେ ତାଙ୍କର ସନ୍ତାନ ବର୍ଗ କିଛି ନଥିଲା कौँसि असहाय अवस्था थिएँ हुकुम से आनी रखिले पूजा विधि गरेर तर जन्म जन्महेला सन्त जन्म समस्ते भाविले ठीक प्रत्यक्ष महाप्रभु आमर कथा शुलिक त मेरु कले से भक्त भाइ सबै कहिले सङ्क्रान्ति मेर्ु से प्रभु मना कले माले खम्बेश्वरी मन्दिरको सेले स्वप्नु कहिले पूजाली पूजा गरेको गलाबप्रु न सहले म खेश्वरी मन्दिर अझै आसिले ମୋତେ ନେବ ମାସନ୍ଦ ମେରୁ କଲେ ମୁଁ ରହିବିନି ପଳେଇବି ବୋଲି କହିଲେ ମାସନ୍ଦମେରୁ ସେଠାରୁ ହେଲା ଆଉ ଆମର ଦୀର୍ଘ ଏ ଅଞ୍ଚଳରେ ନଥିବା ସମୟରୁ ଦୁଇଶହ ଅଢ଼େଇଶହ ବର୍ଷ ତଳୁ ମା' ଆମର ଫାଷ୍ଟରେ ଆବିର୍ଭାବ ହୋଇଛନ୍ତି ମାଆଙ୍କର ମହିମା ଆଶେଷ ପ୍ରଣାମ ତାଙ୍କୁ ଆଉ ବର୍ଣ୍ଣନା କରିପାରିବିନି ଚୈତ୍ର ମାସରେ ଦଣ୍ଡପର୍ବ ଆରମ୍ଭ ହୁଏ ଚୈତ୍ର ମାସରେ ଦୀର୍ଘ ତେର ଦିନ ପାଣି ଫଳ ଖାଇକିରି ଆହାର କରିକିରି ଭକ୍ତ ଭାଇମାନେ ରହନ୍ତି ନିଷ୍ପରେ ରୁଦ୍ର ସମୟରେ ଆମର ଭୋଜନ ହେବ ସନ୍ଧ୍ୟାରେ ଆଳତି ରୁଦ୍ର ସମୟରେ ଭୋଜନ ଏକ ଟାଇମ୍ ଆଗ ଅନ୍ନପ୍ରସାଦ ତେର ଖଣ୍ଡ ଚଉଦ ଖଣ୍ଡ ଗାଁ ଭ୍ରମି ବୁଲିବେ